श्री परमात्मने नमः। भगवते वासुदेवाय नमः। युधमन्युश्च विक्रान्तः उत्तमौजाश्च वीर्यवान् सौभद्रो द्रौपदेयाश्च सर्व एव महारथा अस्माकं तु विशिष्टाजे तान्निबोध द्विजोत्तम नायका मम सैन्यस्य संज्ञार्थं तान् ब्रवीमि। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ, ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ ସେମାନଙ୍କର ପରିଚୟ ଦେଉଅଛି। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଗଣିତ ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ ଯେମାନେ ମହାଧନୁର୍ଦ୍ଧାରୀ କହୁଛି ନାମ ତାହାଙ୍କରି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।